ବହୁତ ମାନେ ଜର୍ଜରିତ ଦୁଃଖରେ ଏଇଥିପାଇଁ ଯେ ତାଙ୍କର ପ୍ରଭୁ ଯାହାଙ୍କୁ କୋଟି କୋଟି ଭକ୍ତ ସାରା ବିଶ୍ୱ ଯାହାଙ୍କୁ ଅପେକ୍ଷା କରି ରହିଥାଏ, ଗୋଟେ ବର୍ଷ ମୁକ୍ତ ଆକାଶ ତଳେ ବାମନ ରୂପରେ ଦର୍ଶନ କରିବ। ଏବଂ ଏଇ ଯୋଉ ଦର୍ଶନ ପ୍ରକ୍ରିୟା, ଏ ଦର୍ଶନ ପ୍ରକ୍ରିୟାକୁ ବାସ୍ତବିକ ପହଣ୍ଡି ବେଳେ ହିଁ ଗୋଟେ ପ୍ରକାରର ସମସ୍ତଙ୍କ ପାଇଁ ସଫଳ ହୋଇଥାଏ। ଚାହେ ଆମେ ଦଇତାପତି କଥା କହିବା, ଆମେ ବଡ ପଣ୍ଡା କଥା କହିବା, ଆମେ ସାଧାରଣ ଭକ୍ତ କଥା କହିବା, ସମସ୍ତେ ଠିକ ଭାବରେ ସୁଚାରୁ ରୂପରେ ବିନା ନୀତି ନିୟମରେ ଦର୍ଶନ କରନ୍ତି। ଏବଂ ଏ ସମୟରେ ଯୋଉ ଅବହେଳା କଥା ଆମେ ଦେଖୁଛୁ, ଯାହାକି ଭିଡିଓ ବାର୍ତ୍ତା ମାଧ୍ୟମରେ ଦର୍ଶନ ହଉଛି, ଯେ ବାସ୍ତବିକ ବହୁତ କିଛି ଅବହେଳା ଏଥିରେ ରହିଛି। ଆପଣ ଦେଖନ୍ତୁ, ପ୍ରଥମ କଥା ହେଲା ଯେ ଯୋଉମାନେ ଅଭିଜ୍ଞ, ଯୋଉ ଦଇତାପତି ବା ଯୋଉ ବଡ ପଣ୍ଡା ମାନେ ଅଭିଜ୍ଞ, ଯୋଉମାନେ ବୟସ୍କ, ତାଙ୍କୁ ଏବେକାର ଯୋଉ ପଣ୍ଡା ମାନେ ଅଛନ୍ତି ସେମାନେ ବେଖାତିର କରିବା, ଏ ହଉଛି ପ୍ରଥମ କଥା। କାରଣ ବଡ ପଣ୍ଡା ଯୋଉମାନେ ଅଭିଜ୍ଞ ତାଙ୍କଠାରୁ କିଛି ଏକ୍ସପିରିଏନ୍ସ ସେମାନେ ନେଇନାହାନ୍ତି। ଆମେ ଦେଖିଛୁ, ଧରନ୍ତୁ ପଛପଟ ଦଉଡ଼ି କଥା କହିବା, ଚାରମାଳ କଥା, ବା ଯେତେବେଳେ ଧରିବା ସମୟରେ ଅବହେଳା, ଏବଂ ଆଉ ସବୁଠୁ ବଡ କଥା ଯୋଉ ସୋସିଆଲ ମିଡିଆ ପୋଷ୍ଟ ବା ଯୋଉ ନ୍ୟୁଜ କ୍ଲିପ ହଉଛି, ଲାଇଭ ଟେଲିକାଷ୍ଟ ହଉଛି, ତାକୁ ପ୍ରଦର୍ଶନ କରିବା ପାଇଁ ପ୍ରଭୁଙ୍କୁ ଗୁରୁତ୍ୱ ଦିଆଯାଉ ନାହିଁ। ଏବଂ ଫ୍ରଣ୍ଟରେ ଯୋଉ ଭିଡ ଆମେ ଦେଖୁଛୁ, ଏତେ ଲୋକ ଯଦି ପ୍ରଭୁଙ୍କୁ ଧରିଥାନ୍ତେ ବି ଠିକ ଭାବରେ ଧରିବା ପାଇଁ ତ ରସି ପଛପଟେ ନଥିଲା ବୋଲି ଆମେ କହିବା। କାରଣ ଯଦି ଥାନ୍ତା ହୁଏତ ଜଗନ୍ନାଥଙ୍କ କ୍ଷେତ୍ରରେ ଯାହା ହେଇନଥିଲା ବଳଦେବ କ୍ଷେତ୍ରରେ ତାହା ହେଇଥିଲା। ତେଣୁ ବର୍ତ୍ତମାନ ଏଇ ଯୋଉ ଚାରମାଳ ଘଟଣା ବା ଏଇ ଯେମିତି ମୁଁ କହିଲି ଆପଣଙ୍କର ଅଭିଜ୍ଞ ଅନଭିଜ୍ଞ ପଣ୍ଡା ମାନଙ୍କର ମଧ୍ୟ ସେଠାରେ ମେଳି, ଯୋଉ ପ୍ରବଳ ଭିଡ ଭିତରେ ଦେଖିବେ ବିଜ୍ଞ ବ୍ୟକ୍ତି ବା ବୟସ୍କ ପଣ୍ଡା ମାନଙ୍କର ସଂଖ୍ୟା ଅନେକ କମ। ଏବଂ ଯୋଉମାନେ ସେଠାରେ ସମସ୍ତଙ୍କର ଇଚ୍ଛା ଥାଏ ଯେ ବଳଦେବଙ୍କୁ ଟିକେ ଛୁଇଁବା ପହଣ୍ଡି ଆଳରେ, ବା ତାଙ୍କୁ ଯେତେବେଳେ ଆମେ ଗୋଟି ପହଣ୍ଡି ବା ଧାଡି ପହଣ୍ଡିରେ ନଉଛୁ ତାଙ୍କୁ ଟିକେ ଛୁଇଁଦବା। ତେଣୁ ଭକ୍ତ ସହ ବଡ ପଣ୍ଡା କୁହନ୍ତୁ, ଦଇତାପତି, ସମସ୍ତେ ଛୁଇଁବା ଆଳରେ ଏତେ ଭିଡ ସେଠାରେ ବଢି ଯାଇଥିଲା। ସେ ଭିଡ ଭିତରେ କାହାରି ନଜର ନଥିଲା ଯେ ପ୍ରଭୁଙ୍କୁ ଏମିତି ସେମାନେ ପକେଇ ଦେଇଛନ୍ତି ବା ପଡି ଯାଇଛନ୍ତି, ଯାହା ବି ହେଇଛି। ତେଣୁ ଏଥିରେ ପ୍ରଥମ କଥା ଅବହେଳା, ଦ୍ୱିତୀୟ କଥା ଯେମିତି ମୁଁ କହିଲି ଅନଭିଜ୍ଞ ବ୍ୟକ୍ତିଙ୍କର ଏକାଠି ହେବା, ତୃତୀୟ କଥା ହଉଛି ଲାଇଭ ଟେଲିକାଷ୍ଟ ମାଧ୍ୟମରେ ନିଜକୁ ଦେଖେଇ ହେବା ପ୍ରଭୁଙ୍କ ପାଖରେ ଯେ ଆମେ ପ୍ରଭୁଙ୍କ ସେବା କରୁଛୁ। ଏଇ ସବୁ ଜିନିଷ ସବୁ ଜିନିଷ ମର୍ମାହତ କରିଛି ଆମର ଦର୍ଶକ କୁହନ୍ତୁ, ସମସ୍ତ ଭକ୍ତ କଥା କୁହନ୍ତୁ, ଖାଲି ଓଡ଼ିଶା ନୁହେଁ ସାରା ପୃଥିବୀର ଭକ୍ତ ଯୋଉମାନେ ଜଗନ୍ନାଥ ପ୍ରେମୀ, ଯୋଉମାନେ ଜଗନ୍ନାଥକୁ ଭଲ ପାଆନ୍ତି, ଯୋଉମାନେ ପୁରୀ ଶ୍ରୀକ୍ଷେତ୍ରକୁ ଗୁରୁତ୍ୱ ଦିଅନ୍ତି, ସନାତନ ଧର୍ମର ଶ୍ରେଷ୍ଠକୁ, ସେମାନେ ଆଜି ମର୍ମାହତ ଏଇ ସାମାନ୍ୟ ଘଟଣାରେ। କିନ୍ତୁ ଏହା ସାମାନ୍ୟ ଘଟଣା ନୁହଁ, ଗତ ବର୍ଷ ମଧ୍ୟ ଏହିପରି ଗୋଟାଏ ଭୁଲ ହେଇଥିଲା ଏବଂ ସେ ଭୁଲ ପୁନରାବୃତ୍ତି ଯେମିତି ନ ହୁଏ ତା ପାଇଁ ବିଚାର ବିମର୍ଶ ଜରୁରୀ ଥିଲା, ତା ପାଇଁ ଆଲୋଚନା ଜରୁରୀ ଥିଲା। କିନ୍ତୁ ଏ ବର୍ଷ ମଧ୍ୟ ଏ ସମାନ ଭୁଲ ହେଲା, ଚାରମାଳ ଫିଟିବା ବା ଚାରମାଳ ଖସିବା। ହଁ, ଗୋଟେ କାରଣ ସେଥିରେ ହେଇପାରେ, ଯେତେବେଳେ ପ୍ରଭୁଙ୍କୁ ସ୍ନାନ କରାଯାଏ ତାଙ୍କ ଦେହରେ ଯେମିତି ଆମେ କହୁ ଘିଅ ଲାଗିଥାଏ, ସ୍ଲିପରି ହେଇଯାଏ, ତାଙ୍କ ବଡିଟା ବହୁତ ସ୍ଲିପ୍ କରେ। ଏବଂ ଏମାନେ ଯେତେବେଳେ ଝାଳ ହେଇଯାଆନ୍ତି, ଯେତେବେଳେ ଥକି ପଡିଥାନ୍ତି, ଗରମରେ ଝାଳ ହେଇଯାଇଥାନ୍ତି, ତେଣୁ ଝାଳ ସହିତ ଯେତେବେଳେ ଘିଅ ଅଙ୍ଗରେ ଲାଗୁଛି ସେ ନିହାତି ସ୍ଲିପ୍ ହବା ସ୍ୱାଭାବିକ। କିନ୍ତୁ ତାପରେ ବି ଆମେ ଦେଖିବା ଅସାବଧାନତା, ଯୋଉଥିରେ ଯଦି ଧରିଥାନ୍ତେ ଚାରମାଳକୁ ଠିକ ଭାବରେ ବନ୍ଧା ହେଇଥାନ୍ତା, ଯୋଉ ଛାଟେଣୀ ଥିଲା, ଛାଟେଣୀ ମଧ୍ୟ ନଥିଲା ବୋଲି ଆମେ କହିବା ବଳଭଦ୍ରଙ୍କର ପଛପଟେ, ଯଦି ଛାଟେଣୀ ଥାନ୍ତା, ଦଉଡ଼ି ଥାନ୍ତା, ରସି ଠିକ ଭାବରେ ଥାନ୍ତା, ହୁଏତ ତାଙ୍କୁ ଅଟକିବା ପ୍ରୟାସ କରିଥାନ୍ତେ। କିନ୍ତୁ ଧଡ଼ାମ କରି ପଡିବାର ଯୋଉ ଦୃଶ୍ୟ ଆମେ ଦେଖୁଛୁ ବାରମ୍ବାର, ଏହା ବାସ୍ତବିକ ଗୋଟେ ଆମେ କହିବା ହିନ୍ଦୁ ସମାଜର ଜନମାନସରେ ଗୋଟେ ପ୍ରକାରର ଆଘାତ ସୃଷ୍ଟି କରିଛି। ତେଣୁ ଏହାର କ୍ଷମା ତ କୋଉଠି ବି ନାହିଁ। ପ୍ରଭୁଙ୍କୁ ଏପରି କରିବା ଏହା ବାସ୍ତବିକ ଗୋଟେ ହୀନମନ୍ୟତା, ଏବଂ ଏଥିରେ ଏତେ ଅସାବଧାନତା ହେବାର କୌଣସି ପ୍ରକାରର ଆମେ ବର୍ତ୍ତମାନ ଏହାର ତାର ସମାଧାନ କିଛି ନାହିଁ। ଯେତେ ଭୁଲ ଆପଣ ମାଗନ୍ତୁ, ପ୍ରଭୁଙ୍କୁ ଯେତେ କ୍ଷମା ମାଗନ୍ତୁ, ଏଥିରେ କ୍ଷମଣୀୟ ନୁହନ୍ତି। ଅନ୍ୟ ପକ୍ଷରେ ଯଦି ଦେଖିବା, ଏ ତ୍ରୁଟି ସେବାୟତ ମାନଙ୍କ ମଧ୍ୟରେ ରହିଗଲା, ଅସାବଧାନତା ରହିଗଲା, ସେଥିପାଇଁ ଏଭଳି ଚିତ୍ର ଆମକୁ ଦେଖିବାକୁ ପଡ଼ିଲା। ନିହାତି ନିହାତି ଏଥିରେ ଅସାବଧାନତା ହିଁ ମୁଖ୍ୟ କାରଣ। ଯେମିତି ମୁଁ କହିଲି ଭିଡ, ଆପଣ ଦେଖନ୍ତୁ ଯେତେବେଳେ ପ୍ରଭୁ ଗଡି ପଡୁଛନ୍ତି, ସାମ୍ନା ପଟର ଭିଡ ଦେଖନ୍ତୁ ଆଉ ପଛ ପଟର ଭିଡ ଦେଖନ୍ତୁ, ପଛ ଅପେକ୍ଷା ପ୍ରଭୁଙ୍କ ପଛ ଅପେକ୍ଷା ସାମ୍ନା ପଟେ ବେଶୀ ଲୋକ। ଯେତେବେଳେ ପ୍ରଭୁ ତଳ ମୁହାଁ ହଉଛନ୍ତି ସେଇ ସମୟର ଦୃଶ୍ୟକୁ ଟିକେ ଆପଣ ବାରମ୍ବାର ଜୁମ୍ କରିକି ନଜର କରନ୍ତୁ, ସାମ୍ନା ପାଖରେ କେତେ ଲୋକ ଅଛନ୍ତି ପ୍ରଭୁଙ୍କୁ ଘେରି ରହିଛନ୍ତି। ଅର୍ଥାତ୍ ବେଳେ ବେଳେ ସାଧାରଣ ଭକ୍ତ ଯୋଉମାନେ ଏତେ ଦୂରରୁ ଆସିଥାନ୍ତି, ଭୋକ ଉପାସରେ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ, ପ୍ରଭୁଙ୍କୁ ଟିକେ ନଜର ଦେଖିବେ, ଟିକେ ଦର୍ଶନ କରିବେ, କିନ୍ତୁ ତାହା ସମ୍ଭବ ହେଇପାରେ ନାହିଁ। ଏଇ ପଣ୍ଡାମାନେ ଯେତେବେଳେ ସାମ୍ନାରେ ଘେରି ରହିଥାନ୍ତି, ଯାହାକି ଗତଥର ମଧ୍ୟ ବିରୋଧ ହେଇଥିଲା ଯେ ପଣ୍ଡାମାନେ ଯୋଉ ଘେରି ବସୁଛନ୍ତି ଆମେ ତାଙ୍କୁ ହିଁ ଦେଖୁଛୁ, ବା ତାଙ୍କର ଯୋଉ ବଡ ବଡ ଆମେ କହିବା ଯୋଉ ପେଟ ବା ତାଙ୍କର ଯୋଉ ବିଶାଳକାୟ ଶରୀରକୁ ଆମେ ଦେଖୁଛୁ, ପ୍ରଭୁ ଢାଙ୍କି ଯାଉଛନ୍ତି। ତେଣୁ ଆଜିକାର ଯୋଉ ଅସାବଧାନତାରେ ଆଗ ପଟେ ବେଶୀ ଛାଟିଣି, ଚାରମାଳ, ପଛ ଦୌଡ଼ି, ପ୍ରଭୁଙ୍କ ପଛ ସେପଟେ ଦେଖନ୍ତୁ କେତେ କମ ଲୋକ ଅଛନ୍ତି। ତେଣୁ ଏହା ଗୋଟେ ଅସାବଧାନତାର କାରଣରୁ ହେଇଛି। ସେମାନେ ଭାବି ବି ନଥିବେ ଯେ ଏପରି ପ୍ରଭୁଙ୍କୁ ପଡିଯିବେ ବୋଲି। ସେମାନେ ଭାବିଥିଲେ ଆମେ ଏମିତି ଧରୁ ଧରୁ ଓହ୍ଲିଯିବେ ବା ପ୍ରଭୁଙ୍କୁ ଆମେ ଓହ୍ଲାଇ ନେବା। ଏଥିରେ ଟିକେ ଅହଂ ଭାବ ବି ରହୁଛି। ପ୍ରଭୁଙ୍କୁ ଯେତେବେଳେ ସେମାନେ ସେବା କରୁଛନ୍ତି, ସେବାୟତ ମାନଙ୍କର ଟିକେ ମୁଁ କହିବି ଅସାବଧାନତା ସହିତ ଅହଂ ଭାବ ରହୁଛି। କାରଣ ଜଗନ୍ନାଥଙ୍କର ପହଣ୍ଡି ବେଳେ ଆପଣ ଯଦି ନଜର କରିଥିବେ, ତେବେ ହୁଏତ ଏପରି ହେଇନଥିଲା। କାରଣ ସେଠାରେ ଯଦି ଚାରମାଳ କଥାକୁ ଆମେ ତୁଳନା କରିବା, ଦୁଇଟି ତୁଳନାତ୍ମକ ଚିତ୍ର ଯଦି ଆମେ ନବା, ତେବେ ତାଙ୍କର ଛାଟେଣି ବା ତାଙ୍କର ଚାରମାଳ ଠିକ ଭାବରେ ବନ୍ଧା ଥିଲା। ପ୍ରଭୁ ବଳଦେବଙ୍କର ଚାରମାଳ କଥା ଯେତେବେଳେ ଆସୁଛି, ଏଠାରେ ଅସାବଧାନତା ବି ହେଇଛି ଏବଂ ବନ୍ଧାବନ୍ଧି ମଧ୍ୟ ଠିକ ସେ ହେଇନାହିଁ, ଯାହା ଆମେ ନଜର କରୁଛୁ। ହୁଏତ କେତେଟା ସତ ତାହା ତ ସମୟ କହିବ ବା ତାହା ତ ତଦନ୍ତ କହିବ ବା ତାହା ପରେ ପରେ ଜଣା ପଡିବ, କିନ୍ତୁ ମୁଁ କହିଲି ବାରମ୍ବାର ଏହା କ୍ଷମଣୀୟ ନୁହେଁ। ନିହାତି ଭାବରେ, କିନ୍ତୁ ଏହାପରେ ଏକ ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ଭାଇରାଲ ହେଉଛି, ଯେଉଁଥିରେ ଲେଖା ଅଛି ଯେ ଅସାବଧାନତା ଯୋଗୁଁ ଯଦି ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରା ତଳେ ପଡ଼ିଯାଆନ୍ତି, ତେବେ ରାଜାଙ୍କର ଏବଂ ରାଜ୍ୟର ମହା ଅନିଷ୍ଟ ହେବ, ଦୁର୍ଭିକ୍ଷ ପଡ଼ିବ, ମହାମାରୀ ବାରମ୍ବାର ହେବ। ସୋସିଆଲ ମିଡ଼ିଆରେ ଯେତେବେଳେ ପ୍ରଭୁ ଯେତେବେଳେ ପଡ଼ିଯାଉଛନ୍ତି, ସୋସିଆଲ ମିଡ଼ିଆରେ ଲେଖାଟି ବେଶ ଭାଇରାଲ ହେଉଛି। ଏଥିରେ କେତେ ସତ୍ୟତା ରହିଛି? ଦେଖନ୍ତୁ, ଏହା ଗୋଟେ ଲାଇନ, ଆପଣ ଠିକ କହିଲେ, ଭାଇରାଲ ହଉଛି। ଗୋଟେ ମାଳିକାର ଗୋଟେ ଲାଇନ, ତାକୁ ଅଣ୍ଡରଲାଇନ କରି ଭାଇରାଲ କରାଯାଉଛି। ଯେତେବେଳେ ପ୍ରଭୁ ପଡିଯାଆନ୍ତି ବା ଯେତେବେଳେ ହୁଏ ଏମିତି ମାଳିକାରେ ସୂଚିତ ଅଛି ଯେ ଅଘଟଣ ହୁଏ ବା ରାଜ୍ୟର ରାଜାଙ୍କ ଉପରେ ଅଘଟଣ ହୁଏ ବା ସେ ଯୁଗ ସମାପ୍ତି ବୋଲି ଧରାଯାଏ ବା କଳ୍କି ଅବତାର ରୂପ ଯାହା ବି ମାଳିକାରେ ସୂଚିତ ହେଇଛି, ସେଥିରୁ ଗୋଟେ ଲାଇନ ଏଥିରେ ଭାଇରାଲ ହେଉଛି। ତେବେ ବର୍ତ୍ତମାନର କଥା ହେଉଛି, ଦେଖନ୍ତୁ, ଅଘଟଣ ମାନେ ବାସ୍ତବିକ ଏ ଅଘଟଣର କାରଣ କଣ, ପ୍ରଥମେ ତଦନ୍ତ ସାପେକ୍ଷ ହେବା ଦରକାର। ଗତ ବର୍ଷ ମଧ୍ୟ ଠିକ ଏହିପରି ହେଇଥିଲା ଏବଂ ଗତ ବର୍ଷ ମଧ୍ୟ ତା ଉପରେ କୌଣସି ପ୍ରକାର ପ୍ରଶ୍ନ ଏମିତି ବାଦ ବିବାଦ ଚାଲିଥିଲା, ସମସ୍ତ ମିଡିଆ ଚ୍ୟାନେଲ ମାନଙ୍କରେ ଚାଲିଥିଲା। କିଛି ଦିନ ଧରିକି ଜଗନ୍ନାଥ ଭକ୍ତ ମାନେ ବହୁତ ରାଗରୁଷା କରିଲେ, କିଛି ପଣ୍ଡିତ ମାନେ ମଧ୍ୟ ବହୁତ ଦୁଃଖ ପ୍ରକାଶ କଲେ। କିନ୍ତୁ ପରବର୍ତ୍ତୀ କାଳରେ ଫଳ କଣ ହେଲା? ସେ ବର୍ଷର ଘଟଣା ପୁଣି ଏ ବର୍ଷ ଦୋହରେଇଲା। ରୂପ ନୂଆ ହେଲା କିନ୍ତୁ ଅଘଟଣ ହିଁ ହେଲା। ପ୍ରଭୁଙ୍କୁ ଅସମ୍ମାନ ହେଲା। ପ୍ରଭୁଙ୍କୁ ଯେପରି ଅଳ୍ପ ସମୟ ପାଇଁ ଆମେ ଆଣୁଛୁ, ସ୍ନାନ ପୂର୍ଣ୍ଣିମା ପରେ ପରେ ଯେତେବେଳେ ବାହୁଡ଼ା ଯାତ୍ରା ପୂର୍ବରୁ ରଥକୁ ଉଠୁଛନ୍ତି ବା ରଥରୁ ଓହ୍ଲାଉଛନ୍ତି ପହଣ୍ଡି ସମୟରେ, ଏ ସମୟରେ ମୁକ୍ତ ଆକାଶ ତଳେ ପ୍ରଭୁଙ୍କୁ ଯୋଉ ଯତ୍ନରେ, ଯୋଉ ଯତ୍ନବାନ ହେଇକି, ଦାୟିତ୍ୱବାନ ହେଇକି ନବା କଥା, ତାହା ହେଇପାରିଲା ନାହିଁ। ଯଦି ଗତ ବର୍ଷ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ବିଚାର ବିମର୍ଶ ହେଇଥାନ୍ତା ଏବଂ ସେ ଘଟଣା ହେବା ପୂର୍ବରୁ ଏ ବର୍ଷ ରଥଯାତ୍ରା କମିଟିରେ ତା ଉପରେ ଡିସ୍କସନ ହେଇଥାନ୍ତା, ତେବେ ହୁଏତ ବଳରାମ ବଳଭଦ୍ରଙ୍କ ଏପରି ଅବସ୍ଥା ହେଇନଥାନ୍ତା ବା ଭିଡ ଭିତରେ ପ୍ରଭୁ ଏପରି ପଡିଯାଇ ନଥାନ୍ତେ। ଏବଂ ମାଳିକାର କଥା ଯୋଉ ଭାଇରାଲ ଆପଣ କହୁଛନ୍ତି, ହୁଏତ ଏହା ଗୋଟେ ଏମିତି ସମୟ ହେଇଛି ଯେ ମାଳିକା କଥା ବି ସତ ହେଇଯିବା କୌଣସି ଅସମ୍ଭବ ନୁହେଁ। କାରଣ ଏପରି ବିପଦ, ଜଗନ୍ନାଥଙ୍କୁ ଆମେ ସାରା ପୃଥିବୀର ରକ୍ଷାକର୍ତ୍ତା ବୋଲି, ଜଗତୀ ଅର୍ଥାତ୍ ଉଚ୍ଚ ଜାଗା, ନାଥ ଅର୍ଥାତ୍ ସ୍ୱାମୀ, ତେଣୁ ସମସ୍ତ ପୃଥିବୀର ଯେ ସ୍ୱାମୀ, ତାଙ୍କର ଯେ ବଡ ଭାଇ ବଳଭଦ୍ର, ତାଙ୍କୁ ଏପରି ଅସମ୍ମାନ ହବା ଅର୍ଥ ମାଳିକା ବିଚାର କିଛି ମାତ୍ରାରେ ସତ୍ୟତା ବି ପ୍ରକାଶ କରିପାରେ ବା ମାଳିକାର ବିଚାର ଯାହା ଭାଇରାଲ କରୁଛନ୍ତି ସୋସିଆଲ ମିଡିଆରେ, ତାହା ବି ହୁଏତ କିଛି ମାତ୍ରାରେ ସତ୍ୟତା ଥାଇପାରେ। କାରଣ ଏହା ଗୋଟେ ନିନ୍ଦନୀୟ କଥା, ଏହା ଗୋଟେ ଅସାବଧାନତାର କଥା, ଏହା ଗୋଟେ ବେଖେଲିଆ ମନୋଭାବର କଥା। ଛୋଟ ଛୋଟ ରଥ ସାରା ପୃଥିବୀରେ ହଉଛି। ଆପଣ ଦେଖନ୍ତୁ, ଅଷ୍ଟ୍ରେଲିଆ ଯିବେ, ଆମେରିକା ଯିବେ, ଜାପାନ ଯାଆନ୍ତୁ, ଯେକୌଣସି ଦେଶର ରଥକୁ ଦେଖନ୍ତୁ, ତାଙ୍କର ଶୃଙ୍ଖଳା ଦେଖନ୍ତୁ, ତାଙ୍କର ଶୃଙ୍ଖଳିତ ଭାବକୁ ଦେଖନ୍ତୁ, ତାଙ୍କର ଭକ୍ତି ଭାବକୁ ଦେଖନ୍ତୁ। କିନ୍ତୁ ଯୋଉଠି ପେଣ୍ଠସ୍ଥଳୀ, ଯୋଉଠି ପ୍ରଭୁଙ୍କର ସୃଷ୍ଟି, ଯୋଉଠି ଜଗନ୍ନାଥ ଧାମ ବୋଲି ଆମେ କହୁଛୁ, ସେଇ ଜାଗାରେ ଅବହେଳା ହଉଛି। କିନ୍ତୁ ଛୋଟ ରଥ ମାନଙ୍କରେ ଯଦି ଗତକାଲିର ପରଦିନର ଦୃଶ୍ୟ ଆପଣ ଦେଖିଥିବେ, ବିଭିନ୍ନ ଫରେନ୍ କଣ୍ଟ୍ରି ମାନଙ୍କରେ, ମୁଁ ଭାରତକୁ ଛାଡିକି ଅନ୍ୟ ଦେଶ କଥା କହୁଛି, ସେମାନେ ହିନ୍ଦୁ ଧର୍ମ ପ୍ରତି ଏତେ ଯତ୍ନବାନ, ସେମାନେ ଜଗନ୍ନାଥ ପ୍ରତି ଏତେ ଯତ୍ନବାନ, ତାଙ୍କର ଚାରମାଳ, ତାଙ୍କର ଆଟିକା, ତାଙ୍କର ପହଣ୍ଡି, ତାଙ୍କର ଛାଟେଣି, ତାଙ୍କର ସିଡି, ତାଙ୍କର ରଥ ତିଆରି, ସବୁ କିଛିକୁ ଲକ୍ଷ୍ୟ କରନ୍ତୁ। ହଁ, ହେଇପାରେ ଗୋଟିଏ ରଥରେ ତିନୋଟି ଠାକୁର ଟଣା ହେଇପାରନ୍ତି, କିନ୍ତୁ ଯଦି ଶୃଙ୍ଖଳିତ ଭାବରେ ହେଲା, ତେବେ ପ୍ରଭୁଙ୍କର ଭକ୍ତି ଭାବ ସମାନ ଅଛି। ଆମେ ତିନୋଟି ରଥ କରିଛୁ, ଆମେ 25 ଲକ୍ଷ ଲୋକଙ୍କୁ ସେଠାରେ ଯାଇକି ଏକତ୍ରିତ କରେଇଛୁ, ସାରା ବିଶ୍ୱର ଲୋକ ପ୍ରାୟ ପ୍ରାୟ ଏକତ୍ରିତ ହେଇଛନ୍ତି। ସେ ଜାଗାରେ ଅସାବଧାନତା ହବା ଅର୍ଥ ପୁରା ହିନ୍ଦୁ ସମାଜକୁ, ସନାତନ ଧର୍ମକୁ ଏହା ଗୋଟେ ପ୍ରକାରର ଆମେ କହିବା ଅବହେଳା। ନିହାତି ଭାବରେ ସମରେନ୍ଦ୍ର ବାବୁ, କିନ୍ତୁ ପୂର୍ବ